ପୋଷା ମାଙ୍କଡ଼ର ସେବା। ସାଧୁବାବୁଙ୍କ ଘରେ ଗୋଟିଏ ମାଙ୍କଡ଼ ଥିଲା। ସେଇ ମାଙ୍କଡ଼ଟିକୁ ଘରେ ସମସ୍ତେ ଖୁବ୍ ଆଦର କରୁଥିଲେ। ସାଧୁବାବୁ ବାହାରୁ ଆସିଲେ ମାଙ୍କଡ଼ଟି ଅଧା ବାଟରୁ ତାଙ୍କ ହାତରୁ ବ୍ୟାଗ ପୁଡ଼ା ଘରକୁ ନେଇଯାଏ। ସାଧୁବାବୁ ପୁଡ଼ାରୁ କିଛି ବାହାର କରି ମାଙ୍କଡ଼ଟିକୁ ଦିଅନ୍ତି। ମାଙ୍କଡ଼ଟି ଆନନ୍ଦରେ ଖାଇ ଖୁସିରେ ନାଚିଯାଏ। ସାଧୁବାବୁ ତାକୁ ନ ଦେଖିଲେ ବାଉଳା ହୁଅନ୍ତି। ଦିନେ ମାଙ୍କଡ଼ଟି ସାଧୁବାବୁଙ୍କ ଘରେ ଖେଳୁଥିଲା। ତାଙ୍କ କୁଆ ପିଲା ମଧ୍ୟ ସେ ଘରେ ଶୋଇଥିଲା। ମାଙ୍କଡ଼ଟି ଦେଖିଲା, ଗୋଟିଏ ସାପ ତାଙ୍କ ଘର ଆଡ଼କୁ ଆସୁଛି। ମାଙ୍କଡ଼ଟି ବାଡ଼ି ଧରି ସାପଟିକୁ ପିଟି ପିଟି ମାରି। ମାତ୍ର ସାଧୁବାବୁଙ୍କ ପିଲାଟି ଏହା ଦେଖି ଡରି ଡରି କାନ୍ଦି ଉଠିଲା। ସାଧୁବାବୁ ଭିତର ଘର ଭିତରୁ ଆସି ଦେଖିଲେ, ପିଲାଟି ତାଙ୍କର କାନ୍ଦୁଛି, ମାଙ୍କଡ଼ ହାତରେ ବାଡ଼ିଟିଏ ଧରିଛି। ସାଧୁବାବୁ ମାଙ୍କଡ଼ ହାତରୁ ବାଡ଼ିଟି ଛଡ଼ାଇ ମାଙ୍କଡ଼କୁ ପିଟିବାକୁ ଲାଗିଲେ ଆଉ ମାଙ୍କଡ଼ଟି ରଡ଼ି କରି ମଲା ସାପ ପାଖରେ ପଡ଼ିଗଲା। ସାଧୁବାବୁ ମଲା ସାପଟିକୁ ଦେଖି ନିଜ ଭୁଲ ବୁଝିପାରିଲେ। ସେ ମାଙ୍କଡ଼ଟିକୁ ଆଉଁସି ମଲମ ଘଷିଦେଲେ। ଭଲ ଆତଟିଏ ଆଣି ତାକୁ ଖାଇବାକୁ ଦେଲେ ଏବଂ କ୍ଷୀର ଗିଲାସଟିଏ ଦେଲେ। ଘରେ ବାହାରେ ସମସ୍ତେ ମାଙ୍କଡ଼ଟିକୁ ଧନ୍ୟ ଧନ୍ୟ କଲେ। ସାଧୁବାବୁ ମଧ୍ୟ କିଛି ନ ବୁଝି ମାଙ୍କଡ଼ଟି ଉପରେ ରାଗି ଯାଇଥିବାରୁ ବହୁତ ଅନୁତାପ କଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।